ନମସ୍କାର ଦର୍ଶକ ବନ୍ଧୁ, ଫାଷ୍ଟ ଓଡ଼ିଶା କଭରେଜକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। 15 ଦିନ ପର୍ଯ୍ୟନ୍ତ ଫାସ୍ଟ୍ୟାଗ୍ରେ ଯାତାୟାତ ଫ୍ରି କଲେ ଏନ୍ଏଚ୍ଏଆଇ। ତେବେ ସମ୍ପୂର୍ଣ୍ଣ ଭାବେ ନ୍ୟୁଜ୍ଟିକୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଶା କଭରେଜକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ପାଇବେ ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ଗୁଡ଼ିକର ସିଧା ପ୍ରସାରଣ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଭାବେ ଜାଣିବା ଏହି ନ୍ୟୁଜ୍ଟିକୁ। ତେବେ ଦେଶରେ ଇଲେକ୍ଟ୍ରୋନିକ୍ ପଦ୍ଧତିରେ ଟୋଲ୍ ଆଦାୟକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଭାରତର ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ ଚଳିତ ମାସ 29 ତାରିଖ ପର୍ଯ୍ୟନ୍ତ ଫାସ୍ଟ୍ୟାଗ୍ ଫି ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଡିଜିଟାଲ ଉପାୟରେ ଅର୍ଥ ଆଦାୟକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଦେଶର 527ରୁ ଅଧିକ ରାଜପଥରେ ଫାସ୍ଟ୍ୟାଗ୍ ଜରିଆରେ ଟୋଲ୍ ସଂଗ୍ରହ ବ୍ୟବସ୍ଥା ପ୍ରଚଳନ କରିଥିଲେ। ତେବେ ଏନ୍ଏଚ୍ଏଆଇ ଫାସ୍ଟ୍ୟାଗ୍ ପାଇଁ ନିଆଯାଉଥିବା 100 ଟଙ୍କା ଫିକୁ 15 ଦିନ ପାଇଁ ଛାଡ଼ କରାଯାଇଛି। ଏହା ଚଳିତ ମାସ 15 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କୌଣସି ବ୍ୟକ୍ତି ନିଜ ଗାଡ଼ିର ବୈଧ ପଞ୍ଜୀକରଣ ସାର୍ଟିଫିକେଟ୍ ନେଇ ସ୍ୱୀକୃତିପ୍ରାପ୍ତ ପଏଣ୍ଟ ଅଫ୍ ସେଲ୍ରୁ ମାଗଣାରେ ଫାସ୍ଟ୍ୟାଗ୍ ନେଇପାରିବେ। ଏଥିସହିତ ସମସ୍ତ ଏନ୍ଏଚ୍ଏଆଇ ଟୋଲ୍ ପ୍ଲାଜା, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, common service centre, transport hub, petrol ପମ୍ପରେ ମଧ୍ୟ ଉପଲବ୍ଧ ହେବ। ତେବେ ଫାସ୍ଟ୍ୟାଗ୍ ପାଇଁ ସର୍ବନିମ୍ନ ସିକ୍ୟୁରିଟି ଜମା ଏବଂ ବାଲାନ୍ସ ପରିମାଣ ଅପରିବର୍ତ୍ତିତ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ିଥାନ୍ତୁ। ନମସ୍କାର।